हेलो। हाँ हाँ तू ମୋ ସାଙ୍ଗେ ବାଡେଇଛୁ? मत सब मिसिकी 3 जन बाड़ीले बहुत छड़े ଏବେ ଏବେ ମେଡିସିନ ଲଗେଇଛୁ? ଷ୍ଟିଚ୍ ଫିଚ୍ ହେଇଛି ନା ହେଇନି? मुंड पूरा फाटी जाइए पछ କେଡେ ଜୋରେ ଫାଟିଛି? ମାମା ଫୋନ ଉଠଉନି, ମୁଁ କଣ କରିବି ମୁଁ ଜାଣିପାରୁନି। ଏମିତି କହିବ ମୁଣ୍ଡ କଣ ହେଇଛି ନା? ଏବେ ମେଡିସିନ ଲଗେଇଛି ନା ଲଗାଇନି କିଛି? ମିଶିକି ପାଡ଼ିଲେ ମୁଁ ଚଢେଇଲା ତୁ ମତେ କହୁଛୁ ତୁ ତାକୁ ପାଡେଇଲି ତତେ ବାଡଉଛୁ ମୁଣ୍ଡ ଖାଲି କଣ ହେଇଯାଉଛି ମୁଣ୍ଡ କିଛି କାମ ପୁରା ପୁରା କେଣ୍ଡ ଫଟ ହେଇକି ଫୁଲିଛି କହିଲ କେଣ୍ଡି ଗୋଟ ହେଇକି ପୁରା ନାନୀ ସେ ପୁଅ କାନ୍ଦୁଛି, ପୁଅକୁ ଶୁଆଇ ଦଉନୁ। ନାନୀ ସେ ଖାଲି ମାମା ମାମା ହଉଛି ଲୋ। ଟିକେ ଆଇସ୍ ଲଗେଇଦେ ଟିକେ, ସେମାନେ ତୋର କରିବେନି, ନିଜେ ପହଞ୍ଚ ନିଜ ପୁଅ ପାଇଁ। ସେମିତି ହ ନା, ଉଠିକି ଯା ଆଇସ୍ ଲଗା। କେମିତି ରହିବୁ ପଡିଛେ କହୁଛି ମୋ ଉପର ତାଙ୍କ ମୁଣ୍ଡ କିଛି ପୁରା ଛୁଇଁଲେ ବି କିଛି ଲାଗୁନି। କୋଉଥିରେ ମାଡ ହେଇଗଲା? ମତେ ଫୋପାଡି ଦେଲେ, ଟେକିକିରି ଫୋପାଡି ଦେଲେ, ମୁଣ୍ଡ ପିଟି ହେଇଗଲା। ମାମାକୁ ଟିକେ କହିଦେଲୁ ମାମା ଫୋନ ଉଠଉନି ଲୋ। ପୁଅକୁ ମାନେ ମତେ କାହିଁ ଯେ ପୁଅ କଥା ସେମାନଙ୍କର ଛାଡ, ଆଗ ଯାଇକି ନିଜେ ଦେଖ, ନିଜ ପୁଅ ନିଜ କଥା ଭାବେ। ଉଠି ବି ପାରୁନି।
ଶୋଇପାରିବନି ନା, ବାବା ଆଜି ଦିନ ସାରା କାମ କରିଛି। ନାଇଁ ବାବାଙ୍କୁ ଜଣେଇଥିଲି, ବାବା ଇଏ କରିପାରିବ କିଛି କରିପାରିବନି। ସିଏ ଖାଲି ତାର ତ କିଛି ନାହିଁ, ଖାଲି କହୁଛି ବାବାଙ୍କୁ ମାମାକୁ ଫୋନ କର, ମାମାକୁ ଫୋନ କରି ମୁଁ କହିଲି ସିଏ ଯେ ପୁଅ ଖାଲି ଯେ ମାମା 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 ନାନୀ ଏମିତି ହଉଛି ଲୋ। ହେଲା ହ୍ୟାଲୋ ହ୍ୟାଲୋ ସେ ପୁଅ ଖାଲି ମାମା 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 ଏମିତି ହଉଛି ଲୋ। ଗୋଟେ ମାଣବସା ଗୁରୁବାର କେମିତି ହଉଛି ହଉଛନ୍ତି। ହଉ ମୁଁ ରଖୁଛି ହେଲା। ମରିଯିବି ନା ଚାଲେ କଣ ହେଇଛି? ମୁଣ୍ଡ ପିଟି ଦେଇଛନ୍ତି କଣ ପାଇଁ କଣ ପାଇଁ କଣ ପାଇଁ? ପୁଅକୁ ମାମାକୁ ଟିକେ କହିଦେ, ମୁଁ ଯଦି ମୁଣ୍ଡ କିଛି କାମ କରେ। ହେଇଛି କଣ କହୁନୁ? ମୁଣ୍ଡଟା ଫାଟି ଦେଇଛନ୍ତି। ଫାଟି ଯାଇଛି? ମୁଣ୍ଡ ପଛପଟ ଫାଟି ଯାଇଛି। ମୋ ପୁଅକୁ ଦେଖିବ ନାନୀ କଣ ପାଇଁ କଣ ହେଇଛି କହ, ମୁଁ କାନ୍ଦେ ନା, କଣ ହେଇଛି କହ। ମୋ ପୁଅ ଦେଖ ମାମାକୁ ଟିକେ ଫୋନ କରି କହିଦବ। ମୋ ମୁଣ୍ଡ ପଛପଟ ଫାଟି ଯାଇଛି, ଗାଡିକି ମୋ ମୁଣ୍ଡ ମିଶିକି ଫାଟି ଦେଇଛନ୍ତି। ଭଗବାନ ନାନୁଲୁ କାହିଁକି ଏଇଟା ଏମିତି ହଉଛନ୍ତି? ମୁଣ୍ଡ ଫାଟି ଦେଇଛନ୍ତି ପୁଅକୁ। ର ମୋ ମାମାକୁ କଲ୍ କରୁଛି ର। ହଉ ର ମାମାକୁ ମୁଁ କହୁଛି ତୁ କାନ୍ଦେ ନା।
କଣ ହେଇଛି? ମୋ ମୁଣ୍ଡ ଏଇଠୁ କିଛି ଚିପିଲେ ବି କିଛି ହଉନି, ମୁଣ୍ଡ ବ୍ଲଡ ପୁଅ କାନ୍ଦୁଛି, ପୁଅ କୋଉ ଭଗବାନ କାହିଁ ଏମିତି ହଉଛନ୍ତି ଯେ? ତୁ ରଖ, ମୁଁ ଭାଇନାକୁ ଫୋନ କରି ରଖିଲୁ।